ଏଇଟା ହେଉଛି ବଙ୍ଗଲା। ଏଇ ଜାଗାକେ ମା ଲଙ୍କେଶ୍ୱରୀଙ୍କ ଖଣ୍ଡା ଫାଷ୍ଟ ମନ୍ଦିର ଅଣାଯାଏ ଓ ଏଠାରେ ମଜାଯାଏ ଖଣ୍ଡାକୁ, ଆଉ ଏ ଜାଗାରେ ପୂଜା ହୁଏ। ତାପରେ ଏଇଟା ଆଉ ଥରେ ମନ୍ଦିରକେ ଯିବା। ଦେଖିପାରୁଥିବେ ଏ ଜାଗାରେ ପୂଜା ଚାଲିଛି। ଏଇଟା ଆସୁଛନ୍ ଆମ କଳାହାଣ୍ଡିର ରାଜା। ସେ ଆସିକରି ମାଆଙ୍କ ଠାରେ ଖଣ୍ଡା ବସେଇବେ। ତାଙ୍କ ମଶାଲ ଏଇଟା ଆସିଲା ଫାଷ୍ଟରେ ରାଜା ଦେଖିପାରୁଥିବେ। ମା ଲଙ୍କେଶ୍ୱରୀଙ୍କ ଖଣ୍ଡା ବସା ଆମେ ମାଆଙ୍କ ଦର୍ଶନ କରିପାରୁଥିବେ।
ଭିତରେ ପୂଜା ଚାଲବା ରଜା ବସିକି ଖଣ୍ଡା ବସାଇବେ ଭିତରକେ ଗଲେ ରଜା ମାଙ୍କ ପାଖକୁ এটা হচ্ছে রজাগর মশাল।